ସ୍ୱାଧୀନତାର 76 ବର୍ଷ ପରେ ଆଜି ବି ଏମିତି ଅନେକ ଗାଁ ଅଛି ଯେଉଁଠି ପହଞ୍ଚିପାରିନି ମୌଳିକ ସୁବିଧା। ରାସ୍ତା, ପିଇବା ପାଣି, ଶିକ୍ଷା ଓ ବ୍ୟବସ୍ଥା ଏମାନଙ୍କ ପାଇଁ ଅପହଞ୍ଚ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ତୁଗୁଡ଼ା ପଞ୍ଚାୟତର ଦେଉଳ ଖମଣ ଗାଁ, ଯେଉଁଠି ଆଦିବାସୀ ସମ୍ପ୍ରଦାୟର ମାହାର ପରିବାର 100 ବର୍ଷରୁ ଅଧିକ ଦିନ ହେବ ବସବାସ କରିଆସୁଛନ୍ତି। ଏମାନେ ମୂଲ ମଜୁରୀ କରି ପରିବାର ଭୋକ ମେଣ୍ଟାଇଛନ୍ତି, ହେଲେ ଏମାନଙ୍କ ଉପରେ କାହାରି ନଜର ପଡ଼ିନି। ଗାଁକୁ ନା ଅଛି ରାସ୍ତା, ନା ପାନୀୟ ଜଳର ବ୍ୟବସ୍ଥା, ନାହିଁ ନାହିଁରେ ଏମାନଙ୍କ ଅତୀତ ଓ ବର୍ତ୍ତମାନ। ଏଠେ ଆମେ ଯେମିତି ରହୁଛୁ, ଆମର ରାସ୍ତା ନାହିଁ, କୂଅ ନାହିଁ, ବାଡ଼ି ନାହିଁ, କିଛି ନାହିଁ, ଘର ଦ୍ୱାର ନାହିଁ। ଆମର ଏକରେ ଆମର ଜମିର ପଟା ଖଣ୍ଡେ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ଗାଁରୁ ଯାଇକିରି ଆଣୁଛନ୍ତି, ଅଣ୍ଡା ଦେଉଛନ୍ତି, ଚାଉଳ ମୁଠେ ମୁଠେ ଦେଉଛନ୍ତି, ତେଲ ଟିକେ ଟିକେ ଦେଉଛନ୍ତି। ଆମ ଗାଁରେ କିଛି, ଆମ ଗାଁକୁ କେଉଁ ସୁଯୋଗଟା କିଛି, ଆମର ଯେଉଁ ସରକାରକୁ ଚାହିଁଲୁ କେହି ଦେଇନାହାନ୍ତି। ନୂଆ ସରକାରକୁ ଏଇଖୁନି ଆମେ ଆପତ୍ତି କରିଛୁ, ବହୁତ ଅସୁବିଧାରେ ଆମେ ପଡ଼ିଛୁ। ଘର କ'ଣ ଘର ଦେଖୁଛନ୍ତି, ତମେ ତ ନିହାତି ମିଡ଼ିଆ ଆସିଛନ୍ତି, ଘର ଦେଖୁଛନ୍ତି, ରୋଡ଼ ବି ଆସିଛନ୍ତି, ରୋଡ଼ରେ ବି ଦେଖୁଛ ରୋଡ଼ କେମିତି, ବହୁତ କଦର୍ଯ୍ୟ। ଆମ୍ବୁଲାନ୍ସ ଗୋଟିଏ ନାହିଁ, କେଉଁଠି ରୋଗୀ ପେସେଣ୍ଟ ନେବା ପାଇଁ ବି ସଡ଼ନ, ଏଠି ଆମ 3 କିଲୋ 4 କିଲୋମିଟର ବାଟ, ଯଦି ବର୍ଷା ଝଡ଼ ହେଲା ବି ଏଠି ଗାଡ଼ି ମୋଟର ଆସିପାରୁନାହାନ୍ତି। ପାଣି ସେପରି ଖାଉଥିଲୁ ମାନେ ନାଳରୁ ଚୁଆ ଖୋଳି, ନା ଏଇନେ ଟ୍ୟାପ୍ ଗୋଟେ ଦେଇଦେଉଛନ୍ତି, ନଳକୂଅ ଦେଇଦେଇଛନ୍ତି, ପାଣି ବି ଏଠି ସଫିସିଏଣ୍ଟ ନାହିଁ, ଟ୍ୟାପ୍ ବି ଚାଲୁନି। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରୁନି, ଫଳରେ 3 କିଲୋମିଟର ଖଟିଆରେ ବୁହା ହୋଇ ଡାକ୍ତରଖାନା ଯାଉଛନ୍ତି ରୋଗୀ। ଗାଁରେ ପିଇବା ପାଣି କହିଲେ 2 ନଳକୂଅ, ତାହା ବି କେତେବେଳେ ଚାଲେ ତ ଆଉ କେତେବେଳେ ଅଚଳ। ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା 1.5 ବର୍ଷ ହେବ ପାଇପ୍ ଆଉ ଟ୍ୟାପ୍ ବ୍ୟବସ୍ଥା କରାଯାଇଛି, ହେଲେ ଏବେ ଏହା ଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ, ଫଳରେ ପ୍ରାଥମିକ ଶିକ୍ଷା ସହ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି ପିଲାଏ। ଗାଁରେ 100 ଘର ଅଛି, ଅଙ୍ଗନବାଡ଼ି ନାହିଁ, ଖାଲି ଆମ ଦିଦି ଚାଉଳ ଅଣ୍ଡା ଦେଉଛନ୍ତି, ରୋଷେଇଆ ଗୋଟେ ଥୋଇସ୍ତି, ଖାଲି ରୋଷେଇ କରି ଛୁଆମାନଙ୍କୁ ଖାଇବାକୁ ଦେଉଛନ୍ତି, 10 ବେଳେ ପାଠ ପଢ଼ଉ ନାହାନ୍ତି। ଆଉ ରାସ୍ତା ଯେଉଁ ଆସିଛି, 2 ବର୍ଷରେ ଥରେ ମାଟି ପକାଉଛନ୍ତି, ବ୍ରିଜ୍ ଖଣ୍ଡେ ଦେଇଛନ୍ତି, ୱାଲ୍ ଦେଇନାହାନ୍ତି, ଯେତେ ମେଘ ହେଲେ ମାଟି ଧୋଇ ନେଉଛି, ମେଘ ହେଲେ ଗାଡ଼ି ଆସିପାରୁନି କିମ୍ବା ଟେମ୍ପୁ ଆସିପାରୁନି। ଯେତେ ରୋଗୀ ସିରିୟସ୍ ହେଲେ ଆମେ ପାଣପଦା ସ୍କୁଲ ଠିକି ରୋଗୀ ଖଟିଆରେ ବୋହି ନେଉଛୁ, ଆମ୍ବୁଲାନ୍ସ ଆଖିରେ ଦେଖୁନି କି ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହାନ୍ତି। ଗାଁରେ ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସିପାରୁନି, ଟେମ୍ପୁ ଗୋଟେ ଆସିପାରୁନି। ଆମେ ରୋଗ ବେମାରରେ ଜ୍ୱର ମୁଣ୍ଡପତ୍ର ପଇଲେ ଆମେ ଯେଉଁ ରାସ୍ତାକୁ ଲୋକ ବୋହି ନେଲେ ଯାଇକିରି ହେଉଛି, ଯାଉଛନ୍ତି ନୁହେଲେ ନାହିଁ। ଆମ ଗାଁରେ ଦେଖ ରାସ୍ତା ଆଣିଛନ୍ତି ଯେ, ଯେଉଁ ଏରା ବାଲି ଗଣ୍ଡେ ଆଣିଛନ୍ତି ଯେ, ହେରା ଯେମିତି ମୁଢି ନିଆ ଯେମିତି ବୁଣି ଦିଅ ତେଣିକି ବୁଣି ଦେଇକିରି ବିଲ୍ ଉଠେଇକିରି ଖାଇଦେଉଛନ୍ତି। ଆଉ ତାପରେ ବ୍ରିଜ୍ଟିଏ ହେଇଛି, ବ୍ରିଜ୍ରେ ୱାଲ୍ ନାହିଁ, ତାପରେ ଯେଉଁ ମାଟି ପକାଇ ଦେଉଛନ୍ତି ସେ ଭାସି ଯାଉଛି, ଆମେ କେଉଁ ପ୍ରକାର ଚଳିବୁ? ପାଣି ଆଜ୍ଞା ନଳକୂଅ 100 ଘରରେ ଗୋଟିଏ ଅଛି, ଆମେ କେଉଁ ପ୍ରକାର ଚଳିବୁ? ପୁଣି ନଳକୂଅ ଖାଟୁ ଖାଟୁ ହେଲେ ଯାଇକିରି ସେ ପାଣି ଟିକେ ହେଉଛି, ନହେଲେ ନାହିଁ। ଘର ଦ୍ୱାର କିଛି ନାହିଁ, ଘର ଦ୍ୱାର ଭାଙ୍ଗି ରୁଜି ଚୂର୍ଣ୍ଣ ହୋଇଯାଉଛି। ଗତ 24 ବର୍ଷର ସ୍ଥିର ବିଜେଡି ସରକାର ଏମାନଙ୍କ ଦୁଃଖ ଶୁଣିଲେନି, ଏବେ ରାଜ୍ୟର ନୂଆ ବିଜେପି ସରକାର ଗ୍ରାମବାସୀଙ୍କ ସମସ୍ୟା ସମାଧାନ କରିବ ବୋଲି ଆଶା ରହିଛି। ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।